କଟକ ସିଡିଏ 3 ନମ୍ବର ୱାର୍ଡରେ ମେୟର ସୁବାସିଙ୍କ ଚତୁର୍ଥ ପର୍ଯ୍ୟାୟରେ ମୋ ୱାର୍ଡ ଅଭିଯାନ ଆରମ୍ଭ ହୋଇଛି। ମେୟର ସୁବାସ ସିଂ ୱାର୍ଡ ବୁଲି ଆଦିବାସୀ ଭାଇ ଭଉଣୀମାନଙ୍କ ସହିତ ସୁବିଧା ଓ ଅସୁବିଧା ବିଷୟରେ ଆଲୋଚନା କରିଛନ୍ତି। ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିଥିଲା। ମିଶନ ଶକ୍ତି, ବର୍ଷା ଜଳ ନିଷ୍କାସନ, ସ୍କୁଲ ଏବଂ ଅଙ୍ଗନବାଡ଼ି ଏପରି ବିଭିନ୍ନ ବିଷୟରେ ଆଲୋଚନା କରିବା ସହିତ ୱାର୍ଡରେ ରାତ୍ରି ଯାପନ କରିଥିଲେ ମେୟର। ମୋ ୱାର୍ଡ ଅଭିଯାନ ଆମେ 2 ଦିନ ନାଇଟ୍ ହଲ୍ଡ କରୁଛୁ। ବୁଦ୍ଧିଜୀବୀମାନଙ୍କର ମିଟିଂ ଥିଲା ଏଠି। ଏଇ ୱାର୍ଡର ଡେଭଲପମେଣ୍ଟ କ'ଣ କ'ଣ ଦରକାର ଅଛି, ସେମାନଙ୍କର ଯାହା ଯାହା ସବୁ ସମସ୍ୟା ଅଛି ସବୁ ଉପସ୍ଥାପନ କରିଥିଲେ। ଆମେ ତାକୁ ତୁରନ୍ତ ଅଗ୍ରାଧିକାର ଦେଖି କେଉଁଟା ଇମିଡ଼ିଏଟ୍ କରିହେବ ତାକୁ ବିଚାର କରି କାଲି କମିଶନ ବି ଆସୁଛନ୍ତି, ଆଜି ଡେପୁଟି କମିଶନ ଥିଲେ, ସବୁ ଅଧିକାରୀ ସିଏମ୍ସିରେ ଟିକେ ଆସୁଛନ୍ତି। 2 ଦିନ ମୋ ୱାର୍ଡ ଅଭିଯାନରେ ଆମେ 5ଟା ବଡ଼ ସେଟକୁ ମିଟ୍ କରୁଛୁ। ବୁଦ୍ଧିଜୀବୀମାନଙ୍କୁ ମିଟ୍ କଲୁ, ବର୍ତ୍ତମାନ ବସ୍ତିରେ ମିଟିଂ ହେବ, ନାଇଟ୍ ହଲ୍ଡ ସେ ବସ୍ତିରେ କରିବୁ, ଆସନ୍ତାକାଲି ଏସ୍ଏଚ୍ଜି ଗ୍ରୁପ୍ ସହିତ ମିଟିଂ ହେବ, କମିଶନ ବୁଲିବେ, ଡେଭଲପମେଣ୍ଟ ୱାର୍କ ସବୁ ଦେଖିବେ, ଏବଂ ସ୍ପୋର୍ଟସ୍ କ୍ଲବ ୟୁଥ୍ କ୍ଲବମାନଙ୍କ ମିଟିଂ ହେବ, ରାତିରେ ପୁଣି ଶ୍ରମିକମାନଙ୍କ ମିଟିଂ ହେବ, ରାତିରେ ନାଇଟ୍ ହଲ୍ଡ କରିବୁ, ପହରଦିନ ଯାଇ ସକାଳୁ ମର୍ଣ୍ଣିଂ ୱାକ୍ ଜରିଆରେ କନକ୍ଲୁଡ଼ କରିବୁ। ଏଇଟା ନୂଆ ଅଭିଯାନ ଏବଂ ସେମାନେ ଲୋକଙ୍କ ପାଖରେ ମହାନଗର ନିଗମ ପହଞ୍ଚିବ, ତାଙ୍କୁ ଶୁଣିବ, ସମସ୍ୟା ସମାଧାନ ବାଟ କାଢ଼ିବ। ଆମେ ଦେଖୁଛୁ ଯେ ସ୍ଥିତି କ'ଣ ଅଛି, ଅଫିସିଆଲି ଖାଲି ଆସିଲେ ହେବନି, ନନ୍ ଅଫିସିଆଲି ଆମେ ବୁଲି ଦେଖୁଛୁ ସ୍ଥିତି କ'ଣ ଅଛି, ବର୍ଷା ସମୟରେ ସ୍ଥିତି କ'ଣ ଅଛି, ଲୋକ କଣ୍ଡିସନ, ୱାଟର୍ ଲଗିଂ କ'ଣ ଅଛି, ଲୋକ କି ସମସ୍ୟାରେ ଅଛନ୍ତି, ଆକୁ ଆମେ ଅନୁଧ୍ୟାନ ନକଲେ ଆମେ ବୁଝିପାରିବୁନି ବାସ୍ତବତା କ'ଣ ଅଛି। ମୁଁ ସେଇ ପାଟା ଭାଇମାନଙ୍କୁ ବା ବୁଦ୍ଧିଜୀବୀମାନଙ୍କୁ ଜଣାଇବାକୁ ଚେଷ୍ଟା କଲି। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।